ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିବେଣି ତ ଟପିକ୍ କ'ଣ। ତ ଯେହେତୁ ମୋର ବାହାଘର ପରର ଏଇଟା ହେଉଛି ଫାଷ୍ଟ ରଜ, ତ ମୋ ହଜବେଣ୍ଡ ମୋତେ ନେଇକି ଆମ ଘରକୁ ଯାଇଥିଲେ, ଆମ ସାଇଡ଼୍ରେ ରଜ କେମିତି କ'ଣ ସେଲିବ୍ରେସନ୍ ହୁଏ ଦେଖିବା ପାଇଁ। ତ ଘର ପାଖରେ ଥିବା ଆମର ପାନ୍ଥନିବାସ, ବଡ଼କୁଳ ପାନ୍ଥନିବାସକୁ ଆମେ ଯାଇଥିଲୁ ରଜ ସେଲିବ୍ରେସନ୍ କରିବା ପାଇଁ। ତ ଏଠି ଗୋଟେ ଛୋଟ ଆକାରରେ ରଜ ସେଲିବ୍ରେସନ୍ ହେଉଥିଲା। ଏଇ ସାଇଡ଼୍ରେ ଗୋଟେ ବଡ଼ ଦୋଳି ଲାଗିଥିଲା, ଦେନ୍ ତା ସାଇଡ଼୍ରେ ଛୋଟ ଛୋଟ ଦୋଳି ସବୁ ଲାଗିଥିଲା। ଆଉ ଗୋଟେ ଗୋଟେ ଦୋଳି ପାଇଁ ନା ଏତେ ଜଣ ୱେଟ୍ କରୁଥିଲେ ଆଉ ଲିଟରାଲି ଏତେ ଗରମ ହେଉଥିଲା, ମୁଁ ସେଠି ରହି ନପାରି ସାଇଡ଼୍କୁ ଗଲି। ସାଇଡ଼୍ରେ ଗୋଟେ ପିଠା କାଉଣ୍ଟର ବି ଥିଲା। ସେଠି ବହୁତ ସାରା ଭେରାଇଟି ପିଠା ଥିଲା, ପୋଡ଼ ପିଠା, ଆରିସା ପିଠା, ରଜ ପାନ, ଏଭ୍ରିଥିଙ୍ଗ ସବୁ ସେଠି ପଡ଼ିଥିଲା। ଦେନ୍ ଫାଇନାଲି ମୁଁ ଟିକେ ଯାଇକି ଦୋଳିରେ ବସିଲି। ଆଉ ଏଠି ଗୋଟେ ଛୁଆ ବସି ଘୁରି ଘୁରି ଦେଖୁଛି ମୁଁ ଭିଡ଼ିଓ କରୁଛି ବୋଲି। ମୋତେ ନା ଜୋରସେ ଦୋଳି ଖେଳିବାରେ ବହୁତ ଡର ଲାଗେ, ତ ମୁଁ ଏଠି ଧୀରେ ଧୀରେ ଦୋଳି ଖେଳୁଥିଲି। ବହୁତ ଜଣ ଅଛନ୍ତି ଯେଉଁମାନେ ଏତେ ଜୋରସେ ଦୋଳି ଖେଳୁଥିବେ। ପିଲାବେଳେ ମୁଁ ଦେଖିଛି, ବାଉଁଶ ଦୋଳି ହେଉଥିଲା, ଯେଉଁମାନେ ବହୁତ ଜୋରସେ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଦୋଳି ଖେଳିକି ପୁରା ଏନ୍ଜୟ କରୁଥିବେ। ମୋତେ ସେଗୁଡ଼ାକ ବହୁତ ଡର ଲାଗେ। ଦେନ୍ ମୋ ହଜବେଣ୍ଡ ଆସିକି ମୋତେ ଏଇଠି ଟିକେ ଦୋଳି ଖେଳଉ ଦେଉଥିଲେ। ବାହାଘର ପରର ଫାଷ୍ଟ ରଜ ହଜବେଣ୍ଡଙ୍କ ସହିତ ବହୁତ ହି ଖୁସି ଲାଗିଲା। ଆମେ ମୋ ଶ୍ୱଶୁର ଘରେ ବି 2 ଦିନ ରହିଲି, ଦେନ୍ ଆମ ଘରେ କୁ ଆମେ ଗୋଟେ ଦିନ ଆସିକି ବି ରଜ ସେଲିବ୍ରେସନ୍ କଲୁ। ଏଇଟା ହେଉଛି ବଡ଼କୁଳ ପାନ୍ଥନିବାସର କିଛି ଇଣ୍ଟେରିୟର ଲୁକ୍। ଏଠି ଆପଣଙ୍କୁ ଓଟିଡିସି ତରଫରୁ ରୁମ୍, କ୍ୟାଣ୍ଟିନ୍ ବଗେରା ସବୁ ମିଳିଯିବ। ଦେନ୍ ଏତେ ଗରମ ହେଉଥିଲା, ଆମେ ବାହାରକୁ ଯାଇକି ଟିକେ ଆଇସ୍କ୍ରିମ୍ ଖାଇକି ଦେନ୍ ଘରକୁ ରିଟର୍ନ କରିଦେଲୁ। ରହିଲି, ଜୟ ଜଗନ୍ନାଥ।